ଆସନ୍ତୁ ଆଜି ଶୁଣିବା ଗୋଟେ ଭାଇ କେମିତି ତା ଭଉଣୀକୁ ମାରି ତାର ମାଂସ ଖାଇଲା। କାହାଣୀଟାର ନାମ ହେଉଛି କାଞ୍ଚନ। ଗୋଟେ ଗାଁରେ କାଞ୍ଚନ ନାମରେ ଝିଅଟିଏ ଥିଲା। ସେ ତିନି ଭାଇରେ ଗୋଟେ ଭଉଣୀ ଥିଲା। କାଞ୍ଚନର ବିବାହ ବୟସ ହୋଇଯାଇଥିବାରୁ ତାର ତିନି ଭାଇ ମିଶି ତାକୁ ଗୋଟେ ଭଲ ପ୍ରସ୍ତାବ ଦେଖି ବିବାହ ଦେଲେ। ବର ଯେମିତି ଘର ବି ସେମିତି। ତେଣୁ କାଞ୍ଚନ ବହୁତ ଖୁସି ଥିଲା। ବାପ ଘରେ ବାପ ବୋଉଙ୍କ ବଦଳରେ ଶାଶୁ ଘରେ ଶାଶୁ ଶ୍ୱଶୁର। ସେମାନେ କାଞ୍ଚନକୁ ନିଜ ଝିଅ ପରି କାଞ୍ଚନର ସବୁ ଭଲ ମନ୍ଦ ବୁଝୁଥିଲେ। କାଞ୍ଚନର ବିବାହିତ ଜୀବନ ବହୁତ ଖୁସିରେ କଟୁଥିଲା। ଥରେ କାଞ୍ଚନ ତା ବାପ ଘରକୁ ବୁଲିବାକୁ ଆସିଥାଏ। ରୋଷେଇ ଘରେ ବସି ଶାଗ କାଟୁଥାଏ। ଶାଗ କାଟୁ କାଟୁ ପନିକିରେ ତାର ହାତ ଟିକେ କଟିଗଲା। କାଞ୍ଚନ ସେ ରକ୍ତକୁ ନ ଧୋଇ ସେ ରକ୍ତକୁ ଶାଗରେ ମିଶାଇ ଦେଲା। ସେଦିନ ଶାଗ ଭଜା ବହୁତ ଭଲ ହୋଇଥିଲା। କାଞ୍ଚନର ବଡ଼ ଭାଇ ଶାଗ ଖାଉ ଖାଉ ପଚାରିଲା, ଆଜି ଶାଗ କିଏ କରିଛି କି? ବହୁତ ଭଲ ହେଇଛି। କାଞ୍ଚନର ଭାଉଜ କହିଲେ, ଆଜି ଶାଗ କାଞ୍ଚନ କରିଛି। ଆଜି ଶାଗ କାଟୁ କାଟୁ କାଞ୍ଚନର ହାତ ଟିକେ କଟିଗଲା। ସେ ରକ୍ତକୁ ସେ ନ ଧୋଇ ଶାଗରେ ମିଶାଇ ଦେଲା। ସେଥିପାଇଁ ବୋଧେ ଶାଗ ଆଜି ଏତେ ଭଲ ହୋଇଛି। ଏକଥା କାଞ୍ଚନର ବଡ଼ ଭାଇ ଶୁଣିଲା। ଆଉ ମନେ ମନେ ଭାବିଲା, ଯଦି କାଞ୍ଚନର ଟିକେ ରକ୍ତ ଶାଗରେ ମିଶିଲାରୁ ଶାଗ ଏତେ ଭଲ ଲାଗୁଛି, ତାହେଲେ କାଞ୍ଚନର ମାଂସ କେତେ ସୁଆଦିଆ ହୋଇନଥିବ। ସେ ନିଜ ମନ କଥା ନିଜ ମନରେ ରଖିଲା। ଠିକ୍ 4 ଦିନ ପରେ କାଞ୍ଚନ ଶାଶୁ ଘରୁ ଖବର ଆସିଲା, କାଞ୍ଚନର ଶ୍ୱଶୁରଙ୍କ ଦେହ ଖରାପ। କାଞ୍ଚନକୁ ଶାଶୁ ଘରକୁ ଫେରି ଯିବାକୁ ହେବ। ସେଥିପାଇଁ ତା ପରଦିନ ସକାଳେ କାଞ୍ଚନ ତା ଶାଶୁ ଘରକୁ ଯିବ ବୋଲି ବାପ ଘର ଠିକ୍ କଲେ। ତା ପରଦିନ ହେଲା। ସବୁ ଭାର ଧରି କାଞ୍ଚନର ବଡ଼ ଭାଇ କାଞ୍ଚନକୁ ତା ଶାଶୁ ଘରକୁ ଛାଡ଼ିବାକୁ ଗଲା। କାଞ୍ଚନ ଆଉ ତା ବଡ଼ ଭାଇ ତା ଶାଶୁ ଘର ଯିବା ବାଟରେ ପଡ଼ିଲା ଗୋଟେ ଘଞ୍ଚ ଜଙ୍ଗଲ। ଜଙ୍ଗଲର ସୁନସାନ ରାସ୍ତାକୁ ବଡ଼ ଭାଇର କାଞ୍ଚନ ମାଂସ ଖାଇବାର ଇଚ୍ଛା। କାଞ୍ଚନର ବଡ଼ ଭାଇ ଗୋଟେ ଧାରୁଆ ଅସ୍ତ୍ରରେ କାଞ୍ଚନକୁ ଆଘାତ କଲା। ସେ ଭୁଲି ଯାଇଥିଲା ତା ମଣିଷ ପଣିଆ। ତାର ଆଘାତରେ କାଞ୍ଚନ ସେଇଠି ମରିଗଲା। ତାପରେ କାଞ୍ଚନକୁ କାଟି ତାର କିଛି ମାଂସ ଘର ପାଇଁ ରଖିଲା। ଆଉ ବାକିତକ ଗୋଟେ ଗାତ କରି ସେଠି ପୋତି ଦେଇ ଘରକୁ ଫେରି ଆସିଲା। ଘରେ କାଞ୍ଚନ ଶାଶୁଘର କଥା ପଚାରିବାରୁ ସେ ଏଣୁ ତେଣୁ ମିଛ ସତ କହି ସବୁ ଭଲ ବୋଲି କହିଲା। କାଞ୍ଚନ ମାଂସକୁ ସେ ତା ସ୍ତ୍ରୀ ହାତକୁ ଦେଇ କହିଲା, ନିଅ, ଫେରିଲା ବେଳେ କିଛି ମିରିଗ ମାଂସ ନେଇକି ଆସିଛି। ୟାକୁ ଭଲରେ ରୋଷେଇ କର କହି ସେ ଗାଧୋଇବାକୁ ପଳେଇଲା। ଏପଟେ କାଞ୍ଚନର ଭାଉଜ କେମିତି ଜାଣିବ ଏଇଟା କାଞ୍ଚନର ମାଂସ ବୋଲି? ସେ ମାଂସକୁ କାଞ୍ଚନର ଭାଉଜ ମିରିଗ ମାଂସ ଭାବି ଭଲରେ ରୋଷେଇ କଲା। ସେଦିନ ବଡ଼ ଭାଇ କାଞ୍ଚନର ମାଂସ ଖାଇ ବହୁତ ଖୁସି। ଏମିତି ସମୟ ମାସେ ବିତିଗଲା। କାଞ୍ଚନର ଶ୍ୱଶୁର କାଞ୍ଚନ କାହିଁକି ଘରକୁ ଆସୁନି ବୋଲି ଚିନ୍ତାରେ ପଡ଼ିଲେ। କ'ଣ ମୋ ବୋହୂର ଦେହ ଖରାପ ଅଛି, ନା ସେ ତା ଶ୍ୱଶୁର ଦେହ ଖରାପ ବୋଲି ଖବର ପାଇନି? ଏକଥା ଭାବି କାଞ୍ଚନର ଶ୍ୱଶୁର ଆଉ ତା ସାନ ଶ୍ୱଶୁର ଦୁହେଁ ମିଶି କାଞ୍ଚନର ବାପ ଘରକୁ ବାହାରିଲେ। ବାଟରେ ପଡ଼ିଲା ସେ ଘଞ୍ଚ ଜଙ୍ଗଲ। ସତେ ଯେମିତି ପୁରା ଖାଁ ଖାଁ ଲାଗୁଥିଲା ଜଙ୍ଗଲ। ପବନରେ ଭାସି ଆସିଲା କାଞ୍ଚନ ଫୁଲର ସୁମଧୁର ବାସ୍ନା। ସେ ଦୁହିଁଙ୍କ ଆଖି ଆପେ ଆପେ ଚାଲିଗଲା ସେ କାଞ୍ଚନ ଫୁଲ ଗଛ ଉପରକୁ, ଯୋଉଠି କାଞ୍ଚନର ଭାଇ କାଞ୍ଚନକୁ ମାରି ପୋତି ଦେଇଥିଲା। ସେ କାଞ୍ଚନର ମଲା ଦେହରୁ ଏ କାଞ୍ଚନ ଗଛର ସୃଷ୍ଟି। ଦୁହେଁ କିଛି ସମୟ ପାଇଁ ସେଇଠି ରହିଗଲେ। ଏତେ ସୁନ୍ଦର ଫୁଲ ଦେଖି ସାନ ଶ୍ୱଶୁର ସେ ଫୁଲରୁ ଯୋଡ଼େ ତୋଳିବାକୁ ମନ କଲେ। ଯେମିତି ଗଛ ପାଖକୁ ଯାଇ ଫୁଲ ତୋଳିବାକୁ ହାତ ବଢ଼େଇଛନ୍ତି, ହଠାତ୍ ଗଛଟି ବାହୁନି ବାହୁନି କାନ୍ଦି କାନ୍ଦି କହିଲା, ଥିରି ଥିରି ଫୁଲ ତୋଳ ହେ କକେଇ, ଗଛରୁ ପତର ଝରିବ। ଦଗା ଦିଆ ଭାଇ ଦଗା ଦେଲା ମତେ, ଶୁଣିଲେ କି ଛାତି ସହିବ। ଏକଥା ଶୁଣି ସାନ ଶ୍ୱଶୁର ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ହେଲା, ଗଛ ଗୀତ ଗାଉଛି? ସେ ତାଙ୍କ ବଡ଼ ଭାଇକୁ କହିଲେ, ଏ ଗଛରୁ ଥରେ ଫୁଲ ତୋଳିକି ଦେଖ, ଏ ଗଛ କ'ଣ କହୁଛି ଶୁଣିବ। ତାପରେ କାଞ୍ଚନର ଶ୍ୱଶୁର ଗଛ ପାଖକୁ ଯାଇ ଫୁଲକୁ ହାତ ବଢ଼ାନ୍ତି ଗଛଟି ପୁଣି ଥରେ ଗାଇଲା, ଥିରି ଥିରି ଫୁଲ ତୋଳ ବାପା ମୋର, ଗଛରୁ ପତର ଝରିବ। ଦଗା ଦିଆ ଭାଇ ଦଗା ଦେଲା ମତେ, ଶୁଣିଲେ କି ଛାତି ସହିବ। ସେମାନେ ଏକଥାର ରହସ୍ୟ କିଛି ବୁଝିପାରିଲେନି। ସେମାନେ ଫୁଲ ତୋଳା ଛାଡ଼ି କାଞ୍ଚନର ଘରକୁ ଆସିଲେ ଆଉ କାଞ୍ଚନକୁ ଖୋଜିଲେ। ହେଲେ ବାପ ଘର ଲୋକ କହିଲେ, ସେ ତ କେବେଠାରୁ ତମ ଘରକୁ ଗଲାଣି। ତା ବଡ଼ ଭାଇ ପରା ତମ ଘରକୁ ଛାଡ଼ିବାକୁ ନେଇଥିଲା। ହେଲେ କାଞ୍ଚନ ନା ଶାଶୁ ଘରେ ନା ବାପ ଘରେ। ତେବେ କାଞ୍ଚନ କୁଆଡ଼େ ଗଲା ବୋଲି ବଡ଼ ଭାଇକୁ ପଚାରିବାରୁ ବଡ଼ ଭାଇ କହିଲା ଯେ ସେ ତାକୁ ତା ଶାଶୁଘର ଗାଁ ମୁଣ୍ଡରେ ଛାଡ଼ିକି ଆସିଛି। ଆଉ ତାପରେ ସେ କିଛି ଜାଣିନି। ବଡ଼ ଭାଇ ପାଖରୁ ଏକଥା ଶୁଣି କାଞ୍ଚନର ଶ୍ୱଶୁର ମନରେ ଭାରି ସନ୍ଦେହ ହେଲା। ସେ ଜଙ୍ଗଲରୁ ଶୁଣି ଆସିଥିବା କାଞ୍ଚନ ଗଛର କାନ୍ଦଣା ତା ବାପ ଘର ଲୋକଙ୍କୁ କହିଲା। ତାପରେ ସମସ୍ତଙ୍କୁ ସେଇଠିକି ଡାକି ନେଲେ। ସେଠି ପହଞ୍ଚି ଜଣ ଜଣ କରି ସମସ୍ତେ ସେ କାଞ୍ଚନ ଗଛ ପାଖକୁ ଫୁଲ ତୋଳିବାକୁ ଗଲେ। କାଞ୍ଚନର ଯିଏ ଯେଉଁ ସମ୍ପର୍କ ହେବ ସେଇ ନାଁ ଧରି ଗଛଟି କାନ୍ଦଣା ଗୀତ ଗାଇବାକୁ ଲାଗିଲା। ଶେଷରେ ବଡ଼ ଭାଇ ଫୁଲ ତୋଳିବାକୁ ହାତ ବଢ଼ାନ୍ତି କାଞ୍ଚନ ଗଛଟି ଗୀତ ଗାଇଲା,
ଥିରି ଥିରି ଫୁଲ ତୋଳ ବଡ଼ ଭାଇ ଗଛରୁ ପତର ଝରିବ ଏଡ଼େ ନିରିଦୟ କେମିତି ହେଲ ହେ ଆଉ କି କାଞ୍ଚନ ଫେରିବ। ଏବେ ବଡ଼ ଭାଇ ପାଖରେ ଲୁଚେଇବାକୁ ଆଉ କିଛି ବାଟ ନଥାଏ, କାରଣ କାଞ୍ଚନ ତା ଗୀତ ମାଧ୍ୟମରେ ସବୁ କଥା କହିଦେଇଛି। ଶେଷରେ ବଡ଼ ଭାଇ ସେଦିନର ଘଟଣା ସବୁ ସତ ସତ ମାନିଗଲା। ହେଲେ ଏବେ ଆଉ କ'ଣ କରାଯାଇପାରିବ? ଆଉ କ'ଣ କାଞ୍ଚନ ଫେରିଆସିବ? ଠିକ୍ ସେହି ସମୟରେ ଆକାଶରେ ଈଶ୍ୱର ପାର୍ବତୀ ଉଡ଼ି ଯାଉଥିଲେ। ଘଞ୍ଚ ଜଙ୍ଗଲରେ ଲୋକଙ୍କର କାନ୍ଦଣା ଶୁଣି ସେ ତଳକୁ ଓହ୍ଲେଇ ଆସିଲେ। ଆଉ କାଞ୍ଚନ ଗଛକୁ ଦେଖି ସେ ସବୁ କଥା ବୁଝିଗଲେ। ଈଶ୍ୱର ପାର୍ବତୀ ଏମାନଙ୍କର ଦୁଃଖ ସହି ନ ପାରି ଅମୃତ ସଞ୍ଜୀବନୀ ପାଣି କାଞ୍ଚନ ଗଛ ଉପରେ ଛିଞ୍ଚିଦେଲେ। ସଙ୍ଗେ ସଙ୍ଗେ କାଞ୍ଚନ ଗଛ ପୂର୍ବ କାଞ୍ଚନର ରୂପ ନେଲା। ଏବେ କାଞ୍ଚନ ଗୋଟେ ନୂଆ ଜୀବନ ପାଇଲା। ଆଉ ତାପରେ ସେ ତା ବାପ ଘରକୁ ନ ଯାଇ ତା ଶାଶୁ ଘରକୁ ତା ଶ୍ୱଶୁର ସହିତ ଚାଲିଗଲା। ଆମ ଗପ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବହୁତ ନୂଆ ନୂଆ ଗୁଡ଼ିଆ ଗପ ଆପଣମାନଙ୍କ ପାଇଁ ନେଇ ଆସିବୁ।